ମିଛ କହିବା ମହାପାପ। ଆଜି ମୁଁ ଏତେ ବଡ଼ ମିଛ ସ୍ୱାମୀଙ୍କୁ କାହିଁକି କହିଲି ଶୁଣନ୍ତୁ। 2 ଦିନ ହେଲାଣି ସ୍ୱାମୀ ଏ କଖାରୁ ଫୁଲ ଆଣିଲେଣି। କାଲି ନ ବନେଇ ରଖିଦେଇଥିଲେ ଆଜି ବନେଇବାକୁ, କିନ୍ତୁ ପୁଣି ଆଜି ଭୁଲି ଯାଇଛି। ରୋଷେଇ ଆଉ ସବୁ କାମ ସାରି ଆସି ବସିଛି କି ନାହିଁ ସ୍ୱାମୀଙ୍କର କଲ୍ ଆସିଲା। କଲ୍ ରିସିଭ୍ କରିବାରୁ କଖାରୁ ଫୁଲର ପିଠଉ କରିଛ କି ନାହିଁ ବୋଲି ମୋତେ ପଚାରିଦେଲେ। ମୁଁ ମିଛରେ ହଁ ବୋଲି କହିଦେଲି। ସେ କଲ୍ କାଟିଲା ପରେ ମୋ ମନକୁ ଗୋଟେ କଥା ଆସିଲା, କାଲିଠୁ ଫୁଲ ଆଣିଲେଣି, ଆଜି ଯଦି ନ ବନେଇବି ସେ ଫୁଲ ଖରାପ ହେଇଯିବ ଆଉ ବିଗିଡ଼ା ମଧ୍ୟ ଶୁଣିବି। ଆଉ କିଛି ସମୟ ପରେ ସେ ଖାଇବାକୁ ତ ଘରକୁ ଆସିବେ। ମୁଁ ତ ଅରୁଆ ଚାଉଳ ପାଣିରେ ଭିଜେଇନି, ପିଠଉ କେମିତି ବନେଇବି? ହଠାତ୍ ନଜର ପଡ଼ିଲା ବେସନ ଡବା ଉପରେ। ହଁ, ଯାଉଛି ବେସନରେ ପିଠଉ ବନେଇଦେବି, ଟେଷ୍ଟି ଲାଗିବ ଆଉ କମ୍ ସମୟରେ ମଧ୍ୟ ହୋଇଯିବ। ପ୍ରଥମେ ଫୁଲକୁ ବାଛିକି ଧୋଇକି ରଖିଲି, କିଛି ବେସନ ନେଲି ଆଉ ସ୍ୱାଦ ବଢ଼େଇବାକୁ କିଛି ଗୁଣ୍ଡ ମସଲା ସବୁ ପକେଇଦେଲି। ଅଳ୍ପ ପାଣି ଦେଇ ଗୋଳେଇ ଦେଲି। ତାପରେ ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ପିଠଉ ସବୁ ଦେଲି। ସ୍ୱାମୀ ଘରକୁ ଆସିଲା ବେଳକୁ କଖାରୁ ଫୁଲର ପିଠଉଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନି ଯାଇଥିଲା। ସ୍ୱାମୀଙ୍କୁ ଖାଇବାକୁ ଦେଲି। ସେ ଖାଇକି ତ କହିଲେ ଭଲ ହେଇଛି, କିନ୍ତୁ ପଚାରିଲେ ଚାଉଳରେ ବନେଇଲନି, ଆଉ ଟିକେ କୁଡ଼ମୁଡ଼ ହେଇଥାନ୍ତା। ମୁଁ ତାଙ୍କୁ ମିଛରେ କରେଣ୍ଟ ନଥିଲା ବୋଲି କହିଦେଲି। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜରୁ ଦେଖୁଥିଲେ ଫଲୋ କରିଦିଅନ୍ତୁ।